ଆସିଲା ବଡ଼ ଅପଡେଟ୍। ଯଦି ଆପଣ ରାସନ କାର୍ଡ ଧାରି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ଆସିଲା ବଡ଼ ଅପଡେଟ୍। ରାସନ କାର୍ଡକୁ ନେଇ ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି ତାଙ୍କ ପାଇଁ ମଧ୍ୟ ଅପଡେଟ୍ ଅଛି, ଏବଂ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ ସେମାନେ ଆବେଦନ କରିବାକୁ ଚାହୁଁଛନ୍ତି। ତେବେ କେଉଁ ଦିନଠାରୁ ଆବେଦନ ଆରମ୍ଭ ହେବ, କିପରି ଆବେଦନ କରିପାରିବେ, ନୂଆ ରାସନ କାର୍ଡରେ କିପରି ନିଜର ନାମ ଯୋଡ଼ିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ଗହମ ଓ ଚାଉଳ। ଯଦି ଆପଣ ମାଗଣା ରାସନ ଲାଭ ଉଠାଉଛନ୍ତି ତେବେ ମାଗଣା ରାସନ ବଣ୍ଟନ ତାରିଖକୁ ନେଇ ବଡ଼ ଅପଡେଟ୍ ଆସିଛି। ଏହି ମାସର ଜୁନ୍ 30 ତାରିଖ ମଧ୍ୟରେ ରାସନ ବଣ୍ଟନ ହେବ। ଯୋଗ୍ୟ ରାସନ ହିତାଧିକାରୀଙ୍କୁ 2 କିଲୋଗ୍ରାମ ଗହମ ଏବଂ 3 କିଲୋଗ୍ରାମ ଚାଉଳ ଦିଆଯିବ। ଏହା ବ୍ୟତୀତ ଯେଉଁମାନଙ୍କର ଅନ୍ତର୍ଦେୟ ରାସନ କାର୍ଡ଼ ଅଛି ସେମାନଙ୍କୁ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। ତା ଛଡ଼ା ଯଦି ଆପଣ ନୂଆ ରାସନ କାର୍ଡ଼ ସଂଯୋଗ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ନୂଆ ରାସନ କାର୍ଡ଼ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ତ ହୋଇନାହିଁ, କିନ୍ତୁ ଯାହା ଖବର ମିଳୁଛି ଜୁଲାଇ 1 ସପ୍ତାହରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପଣମାନେ ଅନଲାଇନ୍ ଜରିଆରେ ରାସନ କାର୍ଡ଼କୁ ଆବେଦନ କରିପାରିବେ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି ରାସନ କାର୍ଡ଼ର ସର୍ତ୍ତ ମୁତାବକ, ତେବେ ଆପଣମାନେ ନିଜ ରାସନ କାର୍ଡ଼କୁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ।